ପ୍ରିୟ ରଞ୍ଜନ ନାୟକ, ମା ବିରଜା ସେବା ସଂଗଠନ ସେକ୍ରେଟାରୀ। ଆଜି ହେଉଛି ଡିସେମ୍ବର 25 ତାରିଖ। ଆଜିର ଦିନକୁ ଓଡ଼ିଶା କିମ୍ବା ଭାରତ ବର୍ଷରେ ଖ୍ରୀଷ୍ଟମାସ ଡେ ବା ବଡ଼ ଦିନ ରୂପେ ପାଳନ କରୁଥିବା ସମୟରେ ମା ବିରଜା ସେବା ସଂଗଠନ ତାର ଏକ ନିଆରା ପ୍ରୟାସ ଜାରି ରଖିଛି। ଏହି ଦିନକୁ ଆମେ ତୁଳସୀ ପୂଜନ ଦିବସ ରୂପେ ପାଳନ କରୁଛୁ। ଆମ ସଂଗଠନରୁ ବର୍ତ୍ତମାନ 30ରୁ 40 ଜଣ ଆମେ ଭାଇ ଭଉଣୀ ଆଜି ଏକତ୍ରିତ ହୋଇଛୁ ଆଉ ରାମ ମନ୍ଦିର ସମ୍ମୁଖରେ ତୁଳସୀ ବୃକ୍ଷ ଏବଂ ଗୀତା ବହି ବଣ୍ଟନ କରୁଛୁ। ଠିକ୍ ଅଛି। ରାଉତ, ମୁଁ ମା ବିରଜା ସେବା ସଂଗଠନର ଜଣେ ସଦସ୍ୟ। ଦେଖନ୍ତୁ, ଆଜି ସାରା ବିଶ୍ୱ ଆଉ ଇଭିନ୍ ଭାରତବର୍ଷରେ ବଡ଼ଦିନ ମହା ଧୁମଧାମରେ ପାଳନ ହେଉଥିବା ବେଳେ ମା ବିରଜା ସେବା ସଂଗଠନ ଗୋଟେ ନିଆରା ପ୍ରୟାସ କରିଛି, ଯେଉଁଥିରେ ଆଜି ସାଧାରଣ ଭକ୍ତମାନଙ୍କୁ ବା ଲୋକମାନଙ୍କୁ ଆମେ ଆଜି ତୁଳସୀ ଗଛ ସହିତ ଗୀତା ବହି ପ୍ରଦାନ କରୁଛୁ। ଆମେ ଭାବୁଛୁ ଗୋଟେ ଆଧ୍ୟାତ୍ମିକ ପରିବେଶରେ ଗୀତା ବହି ଆଉ ତୁଳସୀ ଗଛର ବହୁତ ଦରକାର ଆଗକୁ ଆସିବ। ମା ବିରଜା ସଂଗଠନକୁ ଏଥିପାଇଁ ଧନ୍ୟବାଦ। ଜୟ ମା ବିରଜା, ଜୟ ଜଗନ୍ନାଥ। Thank you. Biraja, ଜୟ ମା ଜଗନ୍ନାଥ। ଆମେ ଆଜି ଆମ ମା ବିରଜା ସେବା ସଂଗଠନରୁ ଆସିଛୁ ଏଠି ଆଜି ମା ତୁଳସୀଙ୍କ ପୂଜା ଉପଲକ୍ଷେ। ଏଠି ଆମେ ଗୀତା ବଣ୍ଟନ କରି ଲୋକମାନଙ୍କୁ କିଛି ଆଧ୍ୟାତ୍ମିକ ସ୍ତରରେ ଉନ୍ନତି କରିବା ପାଇଁ ଆମେ ସେମାନଙ୍କୁ କିଛିଟା ପ୍ରେରଣା ଦେଉଛୁ ଯେ ଆମମାନଙ୍କର ପରି ସମୟରେ ବି ଏହିସବୁ କାର୍ଯ୍ୟକ୍ରମରେ ଭାଗିଦାର ହେଲେ ଆମ ଦେଶର କିଛି ଭଲ କାମ ହେଇପାରିବ। ଏଇଟା ଆମ ତରଫରୁ, ଆମେ ମା ବିରଜା ସଂଗଠନ ତରଫରୁ ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ। ତ ସବୁ ଜାଗାରେ ଡୋନେସନ୍ ହୁଏ। ଯେଉଁଠି ଯେଉଁଠି ବ୍ଲଡ଼ କ୍ୟାମ୍ପ ହୁଏ, ସେଠି ବି ଆମେ ଡୋନେସନ୍ କରୁ। ଘର ପୋଡ଼ିଗଲା, ସେମାନଙ୍କୁ କିଛି ଆମେ ଆମର ଯେତିକି ଆର୍ଥିକ ସ୍ତରରେ ଆମେ ସେମାନଙ୍କୁ ସେଇ ସ୍ତରରେ ହେଲ୍ପ କରୁ। ପ୍ଲସ୍ ଆମେ ଯେଉଁଠି ଏଇସବୁ କାର୍ଯ୍ୟକ୍ରମ ଆମର କମ୍ ସେ କମ୍ 200 ପାଖାପାଖି ମେମ୍ବର ଅଛନ୍ତି। Okay, thank you. ମା ବିରଜା, ମା ବିରଜା ସେବା ସଂଗଠନର ମୁଁ ବି ଗୋଟେ ଜଣେ ସଦସ୍ୟ। ମୋର କହିବାର ଉଦ୍ଦେଶ୍ୟ ହୋଇକି ଯେ ତୁଳସୀ ଗଛରେ କିଛି ମହାତ୍ମା ଅଛି। ତୁଳସୀ ଗଛରେ କିଛି ମହାତ୍ମା ଅଛି, ଯେଉଁ ମହାତ୍ମା ସମସ୍ତଙ୍କୁ ବି ଜଣା ଅଛି କି ନ ଜଣା ଅଛି ଆମକୁ ଜଣା ନାହିଁ, କିନ୍ତୁ ଆମ ପିଲାମାନଙ୍କୁ ଯେତିକି ବି ଜଣା ଅଛି, ସମସ୍ତଙ୍କୁ ଜଣା ଅଛି। କଥାରେ ଅଛି ବା, ତୁଳସୀ ମୂଳରେ ଅଛି ଗଙ୍ଗା, ଡାଳ ଅଛି ବିଷ୍ଣୁ, ପତ୍ର ଅଛନ୍ତି ଶହ ଶହ ଦେବତା। ସେଇଟାକୁ ଆମେ ଯଦି ସବୁବେଳେ ତୁଳସୀକି ସମସ୍ତେ ଡାହାଣ ପଟରୁ ଯାଇକି, ଘର ଦୁଆର ମୁହଁରେ ଡାହାଣ ପଟରୁ ଯାଇକି ସମସ୍ତେ ଦେଖନ୍ତି। କାହିଁକି? ତୁଳସୀ ହେଉଛି ଆମ ପାଇଁ ଗୋଟେ ବହୁତ ବଡ଼ ଇଏ। ଆଉ ଗୀତା, ପହଡ଼ ପହଡ଼ ନ ପଡ଼ ଖା ପିତା, ବୁଝୁ ନ ବୁଝୁ ପହଡ଼ ଗୀତା। ଗୀତାର ବି ଗୋଟେ ମହାତ୍ମା ଅଛି। ସମସ୍ତେ ସେଇଟା ଜାଣିବା ଦରକାର। ମା ବିରଜା ସଂଗଠନ ସମସ୍ତଙ୍କୁ ଅନୁରୋଧ କରୁଛି, ତୁଳସୀ ଗଛ ଲଗାନ୍ତୁ। ଆଉ ତୁଳସୀ ଗଛ ଲଗେଇଲେ 24 ଆୱାର୍ସ ତୁଳସୀ ଗଛର ଅମ୍ଳଜାନ ସବୁବେଳେ ଦିଏ ତୁଳସୀ ଗଛ। ଆଉ ଗୀତା ପଢ଼ିଲେ ବି ବହୁତ କିଛି ଆମକୁ ମାନେ ଶିଖିବାକୁ ମିଳେ, ତୁଳସୀ ମାନେ ଆମର ଗୀତା ପଢ଼ିଲେ। ଠିକ୍ ଅଛି। ଏତିକି କହିକି ମୋ କର୍ତ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ, ଜୟ ମା